ହାଇ ଫ୍ରେଣ୍ଡସ୍, ପୋଇରେ ତ ଆପଣମାନେ ବହୁତ କିଛି ବନେଇଥିବେ। ତ ଆଜି ଆମେ ବନେଇବା ପୋଇ ରାଇ। ତ ସେଥିପାଇଁ ପ୍ରଥମେ ଏଠି ମୁଁ ପୋଇ କିଛି କାଟି ନେଇଯାଇଛି, ଯେଉଁଥିରେ କି କଖାରୁ, ଆଳୁ, ବାଇଗଣ ଆଉ ଜହ୍ନି ମଧ୍ୟ କାଟିକି ଭଲ ଭାବେ ଧୋଇକି ରଖିନେଇଛି। ଏବେ ଆମେ ମସଲାରେ ସୋରିଷ 2 ଚାମଚ, 1 ଚାମଚ ଜିରା, ତା ସହିତ 5-6 କୋଲା ରସୁଣ, ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିନେବା। ଏବେ ଆମେ କଡ଼େଇ ବସେଇ ନେବା। ସେଥିରେ ଦେଇଦେବା 2ରୁ 3 ଚାମଚ ତେଲ। ସେଥିରେ ପଞ୍ଚ ଫୁଟଣ ଦେଇକି ପରିବା ସବୁକୁ ଆମେ ଦେଇଦେବା, ଯେମିତିକି ପୋଇ ଏ ପରିବା ସବୁ ଦେଇଦେବା। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ସାଙ୍ଗେ ସାଙ୍ଗେ ଦେଇକି ତାକୁ ବଢ଼ିଆ ସେ ଆମେ ଗୋଳେଇକି ତାକୁ ଭାଜି ନେବା। ଏଇ ଟାଇମ୍ରେ କେବଳ ଲୁଣ ଦେଇଦେଲେ ପରିବାରେ ଭଲସେ ଲୁଣ ଆସିଯାଇଥାଏ ଆଉ ଟେଷ୍ଟଟା ଭଲ ଲାଗିଥାଏ। ତ ସେଥିପାଇଁ ଏଇ ଟାଇମ୍ରେ ଲୁଣ ଦେଇକି ତାକୁ ଘୋଡ଼େଇକି କିଛି ସମୟ ପାଇଁ ଭାଜି ନେବା। ତ ଯେତେବେଳେ ସେ ଶୁଖା ଶୁଖା ହେଇଯିବ, ସେ ଟାଇମ୍ରେ ଆମେ ସେଥିରେ 3ରୁ 4 ଚାମଚ ମସଲା ଆଡ଼୍ କରିନେବା, ସୋରିଷ ମସଲା। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇକି ତାକୁ କଷି ନେବା। ଆମେ ପ୍ରଥମରେ ଲଙ୍କା ସେଥିରେ ବାଟି ନେଇଛେ, ଶୁଖିଲା ଲଙ୍କା, ତ ମୁଁ ଲଙ୍କା ଗୁଣ୍ଡ ଦେଉନି। ତ ଏବେ ଭଲସେ ତାକୁ କଷି ସାରିବା ପରେ ଆମେ ସେଥିରେ ପାଣି ଦେଇଦେବା। ପରିବା ସିଝିଲା ଭଳି ପାଣି ଦେଇକି ତାକୁ ବଢ଼ିଆ ସେ ଗୋଳେଇକି କଭର୍ କରିକି ପ୍ରାୟ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତ ସେଇ ଟାଇମ୍ରେ ଆମେ ଶାଗକୁ ଭଲ ଭାବେ ଧୋଇ ନେବା, ପୋଇ ଶାଗକୁ। ତାପରେ ତାକୁ ବଢ଼ିଆ ସେ କାଟିକି ରଖିନେବା। ଯେତେବେଳେ ପରିବା ବା ପୋଇ 60ରୁ 70% ସିଝିଯିବ, ସେତେବେଳେ ଆମେ ପୋଇର ଶାଗ ଯେଉଁ ରଖିଥିଲେ, ତାକୁ ଏଠି କାଟିକି ଆଡ଼୍ କରିନେବା। ଆଉ ଏଥିରେ ଆପଣ ଚାହିଁଲେ ବଢ଼ି ମଧ୍ୟ ଆଡ଼୍ କରିପାରନ୍ତି। ତ ଏମିତି ଆଉ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି ପୋଇ ଆଉ ପରିବା ସବୁ। ତା ସହିତ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ରହିଛି, କାହିଁକିନା ଏଇଟା ଶୁଖା ଶୁଖା ଟିକେ ଭଲ ଲାଗେ। ତ ସେଥିପାଇଁ ଏତିକି ରଖିଲେ ହିଁ ସେ ଟିକେ ପରେ ଶୁଖା ଶୁଖା ହେଇଯିବ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଏଇଭଳି ବନେଇକି ଆପଣମାନେ ଗରମା ଗରମ ସର୍ଭ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ।